ଆଦିବାସୀ ସେଙ୍ଗେଲ ଅଭିଯାନ ସଭାପତି। କ'ଣ ଆଜି ଯେଉଁ ଧାରଣା ଜିଲ୍ଲାପାଳଙ୍କ ସାମ୍ନାରେ, କ'ଣ ପାଇଁ? ଆଜିର ଇଏ ଧାରଣା କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଦିବାସୀ ସେଙ୍ଗେଲ ଅଭିଯାନ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଉଛୁ। ଏହି କାର୍ଯ୍ୟକ୍ରମ ଆମର ରାଷ୍ଟ୍ରୀୟ ସଭାପତି ପୂର୍ବ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଭାରତର 5ଟି ରାଜ୍ୟରେ କାର୍ଯ୍ୟକ୍ରମ କରାଯାଉଅଛି। ଏହି କାର୍ଯ୍ୟକ୍ରମର ଆମର ଲକ୍ଷ୍ୟ ଏବଂ ଦାବି ରହିଛି ଯେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଲାଗୁ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏହି ଯେଉଁ ସ୍ୱଶାସନ ବ୍ୟବସ୍ଥାରେ ବଂଶ ପରମ୍ପରାଗତ ଭାବରେ ଆମର ମାଝୀ ପାରଗାନା ମାନେ ନିଯୁକ୍ତି ହେଉଛନ୍ତି ଏବଂ ସେମାନେ ଅଧିକାଂଶ ଅଶିକ୍ଷିତ ଏବଂ ନିଶାଖୋର, ସମ୍ବିଧାନ ଆଇନ ବିଷୟରେ ସେମାନେ ବେଶୀ କିଛି ଜାଣିନାହାନ୍ତି ଏବଂ ଅଶିକ୍ଷିତ ଥିବାରୁ ସେମାନେ ଆଦିବାସୀ ସମାଜରେ କଙ୍ଗାରୁ କୋର୍ଟ ଲଗେଇକି ମନ ଇଚ୍ଛା ଜୋରିମାନା, ଯିଏ ଜୋରିମାନା ନଦେଲେ ସାମାଜିକ ବହିଷ୍କାର କରି ଏବଂ ଏକ ଅମାନବୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ମାଝୀ ପାରଗାନା ବ୍ୟବସ୍ଥାରେ ବଂଶ ପରମ୍ପରା ବ୍ୟବସ୍ଥାକୁ ବନ୍ଦ କରି ଗୋଟେ ଜନତନ୍ତ୍ର ଲାଗୁ କରାଯାଉ। ଗାଁରେ ଶିକ୍ଷିତ ଏବଂ ଭଲ ଲୋକଙ୍କୁ ବାଛିକି ଗାଁର ମୁଖିଆ କିମ୍ବା ମାଝୀ ପଦରେ ନିଯୁକ୍ତି କଲେ ଗାଁରେ ସୁଖ ଶାନ୍ତି ଏବଂ ସମ୍ବିଧାନ ଆଇନ କାନୁନ ଲାଗୁ ହୋଇପାରିବ। ଦ୍ୱିତୀୟ କଥା ହେଉଛି ଆମ ଆଦିବାସୀ ସମାଜରେ ସମ୍ବିଧାନ ଲାଗୁ କର। ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଯେଉଁ ମନ ଇଚ୍ଛା ଜୋରିମାନା ଏବଂ ଜୋରିମାନା ନଦେଲେ ସାମାଜିକ ବହିଷ୍କାର ଏବଂ ଗାଁରୁ ତଡ଼ିଦେବା ଭଳିଆ ଅମାନବିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମ୍ବିଧାନ ଆଇନ କାନୁନ ଲାଗୁ କରାଯାଉ। କାରଣ ଏଇ ଯେଉଁ କଙ୍ଗାରୁ କୋର୍ଟ ମାଧ୍ୟମରେ ଗ୍ରାମରେ ମାଝୀ ପାରଗାନା ବ୍ୟବସ୍ଥା ମାଧ୍ୟମରେ ଯେଉଁ ମନ ଇଚ୍ଛା ଜୋରିମାନା କରାଯାଉଅଛି, ଏହି ଅଧିକାର କିଏ ଦେଲା? କି ସମ୍ବିଧାନର ମୌଳିକ ଅଧିକାର ଆଜି ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଅଛି କି ସବୁ ନାଗରିକ ମର୍ଯ୍ୟାଦା ସହିତ ବଞ୍ଚିପାରିବ। ଜଣକୁ ଯଦି ଗ୍ରାମରେ ପିଇବା ପାଣିର ବାସନ୍ଦ କରାଯାଏ, ଗାଁ ପୋଖରୀରେ ଗାଧୋଇବା ପାଇଁ ବାସନ୍ଦ କରାଯାଏ, ତାଙ୍କର ଛୁଆ ପିଲାଙ୍କୁ ସରକାରୀ ସ୍କୁଲ ଯିବା ପାଇଁ ବାସନ୍ଦ କରାଯାଏ, ଏଭଳିଆ ଅମାନବିକ କାର୍ଯ୍ୟକ୍ରମ ଆଜି ଅଧିକାର କିଏ ଦେଲା? ତେଣୁ ଆଦିବାସୀ ସମାଜରେ ସମ୍ବିଧାନ କାନୁନ ଲାଗୁ ହେଇନାହିଁ। ଆମେ ଦାବି କରୁଛୁ ପୋଲିସ ପ୍ରଶାସନ ସରକାର ମାଧ୍ୟମରେ ଆମକୁ ଏ ଦିଗରେ ସହଯୋଗ କରନ୍ତୁ। ଆମେ ଲଗାତାର ଏ ବିଷୟରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆମେ ଆଶା ରଖିଛୁ ନିଶ୍ଚୟ ପୋଲିସ ପ୍ରଶାସନ ଆମ କଥା ବୁଝିବେ ଏବଂ ସମ୍ବିଧାନକୁ ରକ୍ଷା କରିବା, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମର ଏଇ ଏକ ଦାବିକୁ ମାନିବେ। ଧନ୍ୟବାଦ, ନମସ୍କାର।